ଓ ନିର୍ଦ୍ଦୋଷକୁ ତ୍ୱରିତ ନ୍ୟାୟ ପାଇଁ ରାଷ୍ଟ୍ରପତିଙ୍କ ଆହ୍ୱାନ। ବଞ୍ଚିତଙ୍କୁ ନ୍ୟାୟିକ ସୁବିଧା ସହ ବିଳମ୍ବିତ ନ୍ୟାୟର ହେଉ ଅବସାନ। ହାଇକୋର୍ଟକୁ 75 ବର୍ଷ ପୂର୍ତ୍ତି ଉତ୍ସବରେ ମହାମହିମଙ୍କ ଯୋଗଦାନ। କାରଗିଲ ବିଜୟ ଦିବସରେ ଶହୀଦଙ୍କୁ ଜଣାଇଲେ ସମ୍ମାନ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥରୁ ଅଭିଭାଷଣ ଆରମ୍ଭ କରି ସମସ୍ତଙ୍କର ମନ ଜିଣିଥିଲେ ମହାମହିମ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଓଡ଼ିଶା ଉଚ୍ଚ ନ୍ୟାୟାଳୟର 75ତମ ପ୍ରତିଷ୍ଠା ଦିବସ ପୂର୍ତ୍ତି ଉତ୍ସବର ମୁଖ୍ୟ ଅତିଥି ଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ନାଗରିକଙ୍କ ଅଭିଭାଷଣରେ ନ୍ୟାୟରୁ ବଞ୍ଚିତ ଲୋକଙ୍କ ବ୍ୟଥା ପ୍ରତିଫଳିତ ହୋଇଥିଲା। ରାଷ୍ଟ୍ରପତି କହିଥିଲେ ବିଳମ୍ବିତ ନ୍ୟାୟ ଚିନ୍ତାର ବିଷୟ ପାଲଟିଛି, ଏଥିପାଇଁ ଅନେକ ଲୋକ ହଇରାଣ ହେଉଛନ୍ତି, ତେଣୁ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ଦେଇଥିଲେ ଆହ୍ୱାନ। ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ଉପରେ ଆମ ସମ୍ବିଧାନ ନିର୍ମାତାମାନେ ପ୍ରାଥମିକତା ଦେଇ ଆସିଛନ୍ତି। ସମାଜରେ ବଞ୍ଚିତ ବର୍ଗର ଲୋକମାନେ କୋର୍ଟ କଚେରୀ ଓ ଆଇନ କାନୁନ ବିଷୟରେ ବିଶେଷ ସଚେତନ ନୁହନ୍ତି। ନିଜ ଅଧିକାର ପାଇଁ ନ୍ୟାୟାଳୟ ପାଖରେ ପହଞ୍ଚିବା ନିମନ୍ତେ ଅନେକଙ୍କର ସାମର୍ଥ୍ୟ ବି ନଥାଏ। ବଞ୍ଚିତ ବର୍ଗକୁ କିପରି ସୁବିଧାରେ ନ୍ୟାୟ ପ୍ରଦାନ କରାଯାଇପାରିବ, ଏ କଥା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। ଅନେକ IGB ମଧ୍ୟ ବିନା ମୂଲ୍ୟରେ ଆଇନ ପରାମର୍ଶ ଦେବା ପାଇଁ ଆଗ୍ରହ ହେଉଛନ୍ତି। ଏହାଦ୍ୱାରା ସାଧାରଣ ଲୋକ ସହଜରେ ନ୍ୟାୟ ପାଇବେ ବୋଲି ମୁଁ ଆଶା ପୋଷଣ କରୁଛି। ଏଥିସହ କାରଗିଲ ବିଜୟ ଦିବସ ଅବସରରେ ଶହୀଦଙ୍କୁ ନମନ କରିଛନ୍ତି ରାଷ୍ଟ୍ରପତି। ଓଡ଼ିଶାର ଶହୀଦ ପଦ୍ମପାଣି ଆଚାର୍ଯ୍ୟଙ୍କ କଥା ମଧ୍ୟ ନିଜ ଭାଷଣରେ ଉଲ୍ଲେଖ କରିଥିଲେ ମହାମହିମ। ଆଜି କାରଗିଲ ବିଜୟ ଦିବସ ଅବସରରେ ମୁଁ ସମସ୍ତ ଦେଶବାସୀଙ୍କ ତରଫରୁ ବୀର ଯବାନମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି ଏବଂ ଯୁଦ୍ଧରେ ଆତ୍ମବଳିଦାନ ଦେଇଥିବା ଅମର ଯୋଦ୍ଧାମାନଙ୍କୁ ମୁଁ ପ୍ରଣାମ କରୁଛି, ଶ୍ରଦ୍ଧାସୁମନ ଅର୍ପଣ କରୁଛି। ଭାରତ ମାତାଙ୍କ ସେବାରେ ଆତ୍ମବଳିଦାନ ଦେଇଥିବା ସମସ୍ତ ସୁପୁତ୍ରମାନଙ୍କ ମଧ୍ୟରେ ଓଡ଼ିଶାର ଅନେକ ବୀର ଜହ୍ନମାଟିର ଗୌରବ ବୃଦ୍ଧି କରିଛନ୍ତି। ସେମାନଙ୍କ ମଧ୍ୟରେ ମେଜର ପଦ୍ମପାଣି ଆଚାର୍ଯ୍ୟଙ୍କୁ ମହାବୀର ଚକ୍ରରେ ସମ୍ମାନିତ କରାଯାଇଥିଲା। ଏହି ସେନାନୀମାନଙ୍କ ବୀରଗାଥା ଦେଶବାସୀମାନଙ୍କ ପାଇଁ ସଦା ପ୍ରେରଣାର ସ୍ରୋତ ହୋଇ ରହିବ। ଆଜି ସକାଳେ ମା କଟକ ଚଣ୍ଡୀଙ୍କ ଦର୍ଶନରୁ ଆରମ୍ଭ ହୋଇଥିଲା ମହାମହିମଙ୍କ କଟକ ଗସ୍ତ। ମାଙ୍କ ଦର୍ଶନ ପରେ ସାଧାରଣ ଲୋକଙ୍କ ପାଖକୁ ଯାଇ ହାତ ମିଳାଇଲେ ପିପୁଲ୍ସ ପ୍ରେସିଡେଣ୍ଟ। ଏହାପରେ ଶୈଳବାଳା ମହାବିଦ୍ୟାଳୟସ୍ଥିତ ମଧୁସୂଦନ ଦାସ ସଂଗ୍ରହାଳୟ ପରିଦର୍ଶନ କରି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମହାମହିମ। ସେଠାରୁ ଯାଇଥିଲେ ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନକୁ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ନେତାଜୀଙ୍କ ଏନ୍ତୁଡ଼ିଶାଳ, ଆଜାଦ ହିନ୍ଦ ଫୌଜର ଗ୍ୟାଲେରୀ ଓ ବାଲ୍ୟ ସମୟର ପ୍ରକୋଷ୍ଠ ଓ ବିଭିନ୍ନ ଗ୍ୟାଲେରୀ ବୁଲି ଦେଖିଥିଲେ ମହାମହିମ। ସେଠାରୁ ଯାଇଥିଲେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ। ହାଇକୋର୍ଟର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ଏହି ଅବସରରେ ଏକ ସ୍ମରଣିକା ଓ ଡାକ ଟିକଟର ଆଲବମ୍ ଉନ୍ମୋଚନ କରିଥିଲେ। ଏହାପରେ ହାଇକୋର୍ଟକୁ ଗସ୍ତ କରିଥିଲେ ମହାମହିମ। ହାଇକୋର୍ଟ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ପୁରୁଣା ହାଇକୋର୍ଟ କୋଠା ବୁଲି ଦେଖିଥିଲେ। ବିଚାରପତି ଓ ଅନ୍ୟ ଅତିଥିମାନଙ୍କ ସହ ଫଟୋ ସେସନରେ ହୋଇଥିଲେ ସାମିଲ। ହାଇକୋର୍ଟ ବୁଲିବା ପରେ SCB ମେଡିକାଲ କଲେଜର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ମହାମହିମ। ନିଜ ଅଭିଭାଷଣରେ SCBକୁ ଏକ ମିନି ଇଣ୍ଡିଆ କହିବା ସହ କୋଭିଡ ବେଳେ ଡାକ୍ତରଙ୍କ ଭୂମିକାକୁ ପ୍ରଶଂସା କରିଥିଲେ ରାଷ୍ଟ୍ରପତି। ମୋର ତ ମନେ ହେଉଛି SCB ମେଡିକାଲ କଲେଜ ଏବଂ ହସ୍ପିଟାଲ ଗୋଟିଏ ମିନି ଇଣ୍ଡିଆ। ଏଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଗଣ ଭେଷଜ ବିଜ୍ଞାନ ବିଷୟରେ ଜ୍ଞାନ ଅର୍ଜନ କରିବା ସଙ୍ଗେ ସଙ୍ଗେ ଆମ ସଂସ୍କୃତିର ଅନନ୍ୟତା ବିଷୟରେ ମଧ୍ୟ ଶିକ୍ଷା ଲାଭ କରୁଥିବ ବୋଲି ମୁଁ ଆଶା ପୋଷଣ କରୁଛି। କଟକ ଗସ୍ତର ଶେଷ କାର୍ଯ୍ୟକ୍ରମ ଥିଲା ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। ଏଠାରେ 6 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଥିଲେ ରାଷ୍ଟ୍ରପତି। ଏହାପରେ ରାଷ୍ଟ୍ରପତିଙ୍କୁ ସମ୍ମାନସ୍ପଦ LLD ପ୍ରଦାନ କରିଥିଲେ ମୁଖ୍ୟ ବିଚାରପତି ଏବଂ ବିଶ୍ୱବିଦ୍ୟାଳୟର କୁଳାଧିପତି। କଟକରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରା, ସଞ୍ଜୀବ ମହାନ୍ତି, ଅଞ୍ଜନ ମଲ୍ଲିକ, ଗୌତମ ମହାନ୍ତି, ସୁବ୍ରତଙ୍କ ସହ
इमरान खान विश्वजीत दास विश्वनाथ विश्वई रोशन रथ प्रदीप्त महापात्र रिपोर्ट अर्गस न्यूज़।